ହାଏ ପିଲାମାନେ, ତୁମ ସାମ୍ନାରେ ଦୁଇଟି ସଂଖ୍ୟା ଲେଖାଯାଇଛି। ଏଇ ଦୁଇଟି ସଂଖ୍ୟା 41 ଦ୍ୱାରା ବିଭାଜ୍ୟ କି ନୁହେଁ, କିପରି ଜାଣିବା? ସହଜରେ କିପରି ଜାଣିବା? ଦେଖ, 41, 41 କେମିତି ଜାଣିବ ନା, ଏକକ ଘରେ ଯାହା ଥିବ, ଏକକ ଘରେ ଯାହା ଥିବ ସେଥିରେ ଚାରି ଗୁଣି ଦେବ। ଚାରି ଗୁଣି ଦେଲେ କେତେ ହେବ? ଛଅ ଚଉ 24। ତାକୁ ଛାଡ଼ିକି ଯେଉଁ ସଂଖ୍ୟା ଥିବ, ସେତିକିରୁ 24 କ'ଣ କରିବ? ମାଇନସ୍ କରିଦେବ। ମାଇନସ୍ କଲେ କେତେ ହେବ? ନଅରୁ ଚାରି ଗଲା ପାଞ୍ଚ, ଛଅରୁ ଦୁଇ ଗଲା ଚାରି, ଆଠକୁ ଆଠ, ଏକକୁ ଏକ। ଏବେ ମଧ୍ୟ ଗୋଟିଏ ବଡ଼ ସଂଖ୍ୟା ରହିଲାଣି, ଯାହାକି ତୁମେ ଜାଣିପାରିବନି ଯେ 41 ଦ୍ୱାରା ବିଭାଜ୍ୟ କି ନାହିଁ। ସେଇ ସେମ୍ ମେଥଡ଼ ପୁଣି ପ୍ରୟୋଗ କରିଦେବ ଯେ ଏକ ଘର ସଂଖ୍ୟାରେ ପୁଣି ଚାରି ଗୁଣି ଦେବ। ପାଞ୍ଚ 20। ପୁଣି ଏଠୁ କ'ଣ କରିବ? 20କୁ ବିୟୋଗ କରିଦେବ। ଚାରି ଶୂନ ଗଲା ଚାରି, ଆଠରୁ ଦୁଇ ଗଲା ଛଅ, ଏକ। ଏବେ ମଧ୍ୟ କେତେ ଅଛି? 164। ଏହା 41 ଦ୍ୱାରା ବିଭାଜ୍ୟ କି ନୁହେଁ ଜାଣିବା ପାଇଁ ଟିକେ କଷ୍ଟ ହେବ। ତେଣୁ ପୁଣି ସେଇ ମେଥଡ଼ ପକେଇକି କ'ଣ କରିବ? ଏକ ଘର ସଂଖ୍ୟାରେ ଚାରି ଗୁଣି ଦେବ। ଚାରି ଚଉ 16, ମାଇନସ୍ କରିଦେବ 16। 16ରୁ 16 ଗଲା ଶୂନ। ଯଦି ଲାଷ୍ଟକୁ ଶେଷରେ ଜିରୋ କିମ୍ବା 41ର କୌଣସି ଗୁଣିତକ ରହେ, ତେବେ ପୁରା ସଂଖ୍ୟାଟି 41 ଦ୍ୱାରା ବିଭାଜ୍ୟ ବୋଲି ଜାଣିପାରିବ। ସେଇ ସେମ୍ ମେଥଡ଼ କରିକି ଏଇ ସଂଖ୍ୟାଟି 41 ଦ୍ୱାରା ବିଭାଜ୍ୟ କି ନୁହେଁ, କମେଣ୍ଟ ବକ୍ସରେ ଜଣାଅ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି, ଭିଡ଼ିଓଟିକୁ ଲାଇକ୍ କରି ସାଙ୍ଗମାନଙ୍କୁ ସେୟାର କର। ଧନ୍ୟବାଦ।